ଧରମପୁଅର ଧର୍ମକାଣ୍ଡ, ଜମିଜମା ବିବାଦକୁ ନେଇ ଏକା ସାଙ୍ଗରେ ତିନି ତିନିଟି ହତ୍ୟାକାଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ମଧୁସୂଦନପୁର ଗାଁରେ ଘଟିଛି ଏଭଳି ହତ୍ୟାକାଣ୍ଡ। ପୁତୁରାର ଠିଙ୍ଗାମାଡ଼ରେ ବଡ଼ବାପା ଏବଂ ବଡ଼ ବୋଉଙ୍କ ମୃତ୍ୟୁ ହୋଇଛି। ମୃତକମାନେ ବଡ଼ବାପା ଭୋଇ ଦାସ, ବଡ଼ ବୋଉ ସରସ୍ୱତୀ ଦାସ ଏବଂ ଭଉଣୀ ପ୍ରତିମା ଦାସ। ସୂଚନା ମୁତାବକ ଅଭିଯୁକ୍ତ ବିକ୍ରମ ଦାସଙ୍କୁ ଭୋଇ ଦାସ ଏବଂ ସରସ୍ୱତୀ ଦାସ ପୁଅ କରି ନେଇଥିଲେ। ଗତକାଲି ବିଳମ୍ବିତ ରାତିରେ ବିକ୍ରମ ଦାସ ନିଶାସକ୍ତ ହୋଇ ଜମିଜମା ବିବାଦକୁ ନେଇ ସମସ୍ତଙ୍କୁ ଆକ୍ରମଣ କରିଥିଲା। ପୁଅର ଠେଙ୍ଗାମାଡ଼ରେ ମା କେତକୀ ଦାସ ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ପାଟକୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ହତ୍ୟାକାଣ୍ଡ ଘଟାଇବା ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ମଦ ପିଇ ଆସି ସେ ତା ସ୍ତ୍ରୀ ସେ ବୋଉ ବେକୁ ଧରିକି ତଳକୁ ଦାବି ଚୁଟିକି ଧରି ବୁଲେଇ ସାଙ୍ଘାତିକ କଲା। ଆମେ ବାପ ମା ଧେଙ୍କ କ'ଣ କଲୁ, ତା ଆଗରେ ଛିଡ଼ା ହେଲୁ। ବାପା ହେ ତୁ ମାରେ ନା, ବାପା ମାର ନା, ମରିଯିବ କାହିଁ ମାରୁଛୁ, ଏ ଗରିବ ଛୁଆଟା ତୁ କାହିଁ ମାରୁଛୁ, ମରିଯିବ। ଆମେ ଛିଡ଼ା ହେଲୁ, ଛିଡ଼ା ଭିତରେ କହିଲା ଶୋଧିଲା ମୋତେ ଅଭାସାଗିରି ଶୋଧିକିରି ସବୁଠୁ ଘରକୁ ଗଲା। ଘରକୁ ଯେତେବେଳେ ଗଲା ସେ ବୋଉ କ'ଣ କଲା, ଛୁଆଟିକି ପାଖରେ ରଖିକିରି ଛୁଆ ଧୋଇକି ନେଇକିରି ଡିଆଁ ମାରି ପଳେଇଲା। କୋଦାଳ ଘଣ୍ଟା ଘରେ ବାହାର କଲା, ବାହାର କରିକିରି ସବୁଠୁ କୋଦାଳ ମୋ ଚାରିପାଖରେ ଉଠିକି ମୋତେ ବାଡ଼େଇବାକୁ ଉଠିଲା, ବାଡ଼େଇବାକୁ ଉଠିଲା। ପକେଇଲା ଯେତେବେଳେ ପାହାଡ଼ ପକେଇବା ସହିତ ମୁଁ ବସିଗଲି, ମୋ ପାହାଡ଼ରେ ମୁଁ ବେକରେ ଅଳ୍ପକିରି ବସିଲି। ସେଇଠୁ ବସିଲା ନି ମା ଠେଇଁ ପାହାଡ଼ ବସିଲି, ମାଆର ସେଇଠୁ ହାତ ଫାଟିଗଲା, ଏ ହାତ ଭାଙ୍ଗିଗଲା ଫାଟିଗଲା, ମୁଣ୍ଡରେ ପାହାଡ଼ ପକେଇଲା, ମୁଣ୍ଡ ଫାଟିଗଲା। ଆମେ କୁଣ୍ଡାକୁଣ୍ଡି ହେଇକି ଧରାବନ୍ଧା କରିକିରି ମୁଁ ଜଣଙ୍କ ସାହିରେ ଲୁଚିଗଲି।